Hello everyone, good morning. ତ ଆଜି ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ହେଉଥିଲା। ପାଗ ଟିକେ ଭଲ ଦେଲାରୁ ମୁଁ ମୋର ଟ୍ୟୁସନ୍କୁ ବାହାରି ଗଲି। ଏବେ ବସ୍ରେ ବସିକି ଟ୍ୟୁସନ୍ ଯାଉଛି। ତ ମୁଁ ଏଠି ଠାକୁରଙ୍କୁ ଏବେ ଜୁହାର ହେଉଥିଲି। ଏଇଟା ହେଲା ମୋ ମା ବରୁଣେଇ ମାଙ୍କର ପୀଠ। ତ ମୋର ଗୋଟେ ଅଭ୍ୟାସ ଅଛି, ରାସ୍ତାରେ ଯେକୌଣସି ବି ଠାକୁର ଦେଖେ, ମୋ ହାତ ଆପେ ଆପେ ପଳାଏ ଜୁହାର ହେବାକୁ। କାହାର ଏ ଅଭ୍ୟାସଟି ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏ ପିଲାଟି ରାଗିଥିଲା, କାହିଁକିନା ଆମେ ତା ବେଲୁନକୁ ମିଶି ମାସି ସମସ୍ତେ ଫୁଟେଇ ଦେଇଥିଲୁ। ସେଥିପାଇଁ ସେ ରାଗିକି ଚିଡ଼ଚିଡ଼ ହଉ। ପଳେଇ ଆସିଲୁ ଆମର ଫେଭରେଟ୍ ପ୍ଲେସ୍କୁ, ମାନେ ଆମ ଗୁପଚୁପ୍ ଦୋକାନ ପାଖକୁ। ତ ଆମେ ଛିଡ଼ା ହେଇଯାଇଛୁ ଏଠି ଗୁପଚୁପ୍ ଖାଇବା ପାଇଁ। ପାଗ ବି ଏଠି ପୁରା ରେଡ଼ି ହେଇଯାଇଛି। ତ ସୋନା ଆଗେ ଖାଇବ ବୋଲି ତାର ଠୁଙ୍ଗା ନେଇଗଲା। ତ ଆମେ ଏବେ ଖଟା ପାଣି ବଢ଼ଉଥିଲୁ, ଖଟା ପାଣି ପିଇବୁ ବୋଲି। ଆସିକି ଏବେ ଗୁପଚୁପ୍ ଖାଆନ୍ତୁ। ସିରିୟସଲି ୟାର, ବହୁତ ଟେଷ୍ଟି। ଏଠି ଗୁପଚୁପ୍ ବହୁତ ଭଲ ମିଳେ। ଗୁପଚୁପ୍ ଖାଉ ଖାଉ ବର୍ଷା ଜୋରେ ଛେଚିଲା। ତ ଆସିକି ଆମେ ଗୋଟେ ଜାଗାରେ ଛିଡ଼ା ହେଇଗଲୁ। ଠାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ଝିଅର ବାହା ହେବା ପାଇଁ ବହୁତ ଇଚ୍ଛା ହେଲାଣି। ଟିକେ ବର୍ଷା ଛାଡ଼, ବର୍ଷା ଛାଡ଼। ଭାଇ, 2 ଘଣ୍ଟା ପରେ ବର୍ଷା ଛାଡ଼ିଲା। ମୁଁ ଘରକୁ ଆସିଲି। ଘରକୁ ଆସି ଦେଖିଲା ବେଳକୁ ତାର ସିଲେଇ କରୁଛି ଆଉ ଏପଟେ ମୋବାଇଲରେ ପାଠ ପଢ଼ୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା।